ଜୟ ଜଗନ୍ନାଥ। ମୁଁ ସରିତା ପଣ୍ଡା। ଅସହ୍ୟ ତାତି, ପ୍ରଚଣ୍ଡ ଗରମରୁ ଏବଂ ଅଂଶୁଘାତରୁ ରକ୍ଷା ପାଇବାକୁ ହେଲେ ସବୁଦିନ ପିଅନ୍ତୁ ଆମ ପରମ୍ପରାର ଟଙ୍କ ତୋରାଣି। ଗୋଟିଏ ପାତ୍ରରେ ମୁଠାଟିଏ ରନ୍ଧା ହୋଇଥିବା ଭାତକୁ ନେଇ ସେଥିରେ 2 ଗ୍ଲାସ୍ ପାଣି ପକାଇ ଦିଅନ୍ତୁ। ଗୋଟିଏ ଚାମଚ ବଗଡ଼ା ଲୁଣ ଓ ବଡ଼ ଆମ୍ବୁଲଟିଏ ପକାଇ ଭଲ ଭାବରେ ଗୋଳାଇ ତାକୁ ଘୋଡ଼ାଇ ରଖିଦିଅନ୍ତୁ। 2-3 ଘଣ୍ଟା ପରେ ପ୍ରସ୍ତୁତ ହୋଇଯିବ ଆପଣଙ୍କ ଟଙ୍କ ତୋରାଣି। ଆଉ ଗୋଟିଏ ପାତ୍ରରେ ସେହି ତୋରାଣିକୁ ଉପରୁ ଉପରୁ ନେଇ ସେଥିରେ କିଛି ଛେଚା ଅଦା, କଞ୍ଚା ଲଙ୍କା ଓ ଥିଲେ ଲେମ୍ବୁ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି ପକାଇ ଦିଅନ୍ତୁ। ତାପରେ ଏହାକୁ ଗୋଳାଇ ପିଇପାରନ୍ତି। ଏହାକୁ ଅଧିକ ସ୍ୱାଦ ଓ ଶକ୍ତିଯୁକ୍ତ କରିବାକୁ ହେଲେ ସେଥିରେ ଏକ ବଡ଼ ଚାମଚ ଦହି ଓ କିଛି ପେଜ ମିଶାଇ ପାରନ୍ତି। କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମାଟି ହାଣ୍ଡିରେ ଏହା ପ୍ରସ୍ତୁତ ହୋଇପାରିଲେ ଅତି ଉତ୍ତମ ଓ ଶରୀର ଉପଯୋଗୀ ହୋଇପାରିବ। ପ୍ରତ୍ୟେକ ଦିନ ଏହି ତୋରାଣିରୁ କିଛି ରଖି ସେଥିରେ ପୁନର୍ବାର ପାଣି ଓ ଲୁଣ ମିଶାଇ ତୋରାଣି ପ୍ରସ୍ତୁତ ଚାଲୁ ରଖିପାରନ୍ତି। ଦିନଯାକରେ ପାଣି ନ ପିଇ ବରଂ ଏହି ଟଙ୍କ ତୋରାଣି ପିଇଲେ ତୃଷ୍ଣା ମେଣ୍ଟିବା ସଙ୍ଗେ ସଙ୍ଗେ ତୃପ୍ତି ଓ ଫୁର୍ତ୍ତି ଅନୁଭବ କରିବେ। ଖରାରେ ବାହାରକୁ ଯିବା ସମୟରେ ଏହି ତୋରାଣିକୁ ସାଙ୍ଗରେ ନେଇ ମୃଦୁ ପାନୀୟ ଜାଗାରେ ଏହାକୁ ପିଇଲେ ଆତ୍ମତୃପ୍ତି ଓ ଆତ୍ମସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ଋତୁରେ ନିଜ ଶରୀରର ଉତ୍ତମ ଯତ୍ନ ନେଇପାରିବେ। ବିଶେଷ ଅନୁରୋଧ, ସମସ୍ତଙ୍କର କଲ୍ୟାଣ ନିମନ୍ତେ ଏହି ମେସେଜଟିକୁ ଫରୱାର୍ଡ଼ କରନ୍ତୁ। ଜୟ ଜଗନ୍ନାଥ।